ଟିକେ କଥା ହେବା ମିଠୁ ସାଙ୍ଗେ। ଲିଅ। ହଁ ମମି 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 ମିଠୁ ସାଙ୍ଗେ ଟିକେ କଥା ହେବା, ମିଠା ମିଠା କଥା। ମିଠୁ ମିଠୁ ମମି ଏଡ଼ାରେ সোনা ওই হয়ে ঝুমরি ମୋ ଝୁମି ଟିକେ ଆସିଲୁ। ଆରେ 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 ମିଠୁ ମିଠୁଆ ଆରେ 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 ଝୁମି ମିଠୁ ମିଠୁ ଆରେ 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 ନେ ଅଙ୍ଗୁଲ କିଏ ଖାଇବ? ନେ ମିଠୁ ମମି ଓ ମମି କି ନାଚ କିଲୋ ଝୁମୁରି ତୋର ଝୁମି ମିଠା ମିଠା କଥା ହେବା ମିଠୁ ସାଙ୍ଗରେ। ମିଠୁ ନିଅ ମିଠୁ ଖାଲୋ ମିଠୁ ଖାଲୋ ମିଠୁ ମମି ଆରେ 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 সোনা ଟିକେ ମମି ଡାକିଲୁ। ମମି ମମି ଏ ନାଚ କିଲୋ ଝୁମୁରି ଝୁମି टाटा ঝুমি टाटा ঝুমি ए ঝুমি ঝুমি ମୁଁ ଯାଉଛି ହେରି। କୁକୁ ମାଲୋ କୁଆଡ଼େ ଯାଉଛି ରେ ବାବା। মিঠু সোনা বাবু মিঠু মমি प्यारा मिठू मोर मम्मी बाबू सोना सोना झुमुरी झुमी कहाँ लो कहाँ खाइछ तो रागुछ? हाँ ठीक लगे झुमी हाँ झुमी हाँ झुमी